ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କିଛି ଦିନରେ ନଭେମ୍ବର ମାସ ସରିଯିବ। ଡିସେମ୍ବର ଜାନୁଆରୀରେ ଆମେ କିପରି ଆମ ଗୋଲାପ ଗଛରେ ପ୍ରବଳ ଫୁଲ ଏବଂ ବଡ଼ ସାଇଜ୍ର ଫୁଲ ପାଇବା, ଏବେଠାରୁ ଆମକୁ ଯତ୍ନ କରିନେବାକୁ ପଡ଼ିବ। ଆଉ କିପରି ଯତ୍ନ ନେବାକୁ ପଡ଼ିବ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ଆପଣ ଯଦି ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ଏଇଠି ମୋର ହଳଦିଆ ଗୋଲାପ ଫୁଲ ଗଛ। ଏଥିରେ କିଛି ଫୁଲ ଫୁଟିଛି और କିଛି ଫୁଲ ଖରାପ ହେଇ ଆସିଲାଣି ଆଉ କେତେକ କଢ଼ ମଧ୍ୟ ହେଇଛି। ଯେତେବେଳେ ଦେଖିବେ ଆପଣଙ୍କର ଏହିପରି ଫୁଲଟି ଖରାପ ହେଇଯାଇଛି, ତାହେଲେ ଆପଣ କ'ଣ କରିବେ ନା ଗୋଟେ ପତ୍ରର ଡେମ୍ଫ ତଳୁ ତାହାକୁ କାଟି ନେବେ। ଆଉ ଦେଖିବେ, ସେଇ ପତ୍ର ଯେଉଁଠୁ ବାହାରିଛି, ସେଇ ପତ୍ର ପାଖରୁ ଛୋଟ ଛୋଟ କୁଆଁ ବାହାରିବ ଏବଂ ସେଇ କୁଆଁରେ ଆପଣଙ୍କର ପୁଣି କଢ଼ ହେବ ଏବଂ ଫୁଲ ହେବ। ତେଣୁକରି ଏଇ ଯେଉଁ ଫୁଲଟି ଶୁଖି ଆସିଲାଣି, ଆକୁ ଅଧିକ ଦିନ ରଖିବେ ନାହିଁ। କାହିଁକି ନା ଗଛରେ ଏହା ଅଧିକ ଦିନ ରହିଲେ ଗଛ ଏହାର ଏନର୍ଜି ଏ ନଷ୍ଟ କରିଦେବ, ଯାହାକୁ ଫଳରେ ଆମର ଅନ୍ୟ ଫୁଲ ଗୁଡ଼ିକ ବଡ଼ ସାଇଜ୍ ହେବ ନାହିଁ ବା ଅନ୍ୟ ଡାଳ ଗୁଡ଼ିକ ଗ୍ରୋଥ୍ କରିବ ନାହିଁ। ତେଣୁ ସେଇ ଡାଳ ଗୁଡ଼ିକୁ କାଟି ନେବେ। ଶୁଖିଲା ଡାଳ ଯାହା ଥିବ, ତାକୁ ମଧ୍ୟ କାଟି ନେବେ। ଆଉ ଯେଉଁ ପତ୍ର ଗୁଡ଼ିକ ଯଦି ପାଚି ଯାଇଛି, ହଳଦିଆ ପଡ଼ି ଆସିଛି, ସେ ପତ୍ରକୁ ମଧ୍ୟ କାଢ଼ିକି ଫିଙ୍ଗିଦେବେ। ଆଉ ଯେଉଁ ଡାଳ ଶୁଖିଯାଇଛି, ତାକୁ ମଧ୍ୟ କାଟିକିରି ଫିଙ୍ଗିଦେବେ। ନହେଲେ ନାହିଁ, ଏଇ ଡାଳରେ ଫଙ୍ଗସ୍ ଲାଗିବ ଆଉ ସେଇ ଫଙ୍ଗସ୍ ସାରା ଗଛକୁ ବ୍ୟାପିବ ଏବଂ ଆପଣଙ୍କର ଗଛ ମରିଯିବ। ତେଣୁ ଶୁଖିଲା ଡାଳ ଗୁଡ଼ିକୁ ହଟାଇ ଦେବେ। ଆଉ ଯଦି ଉପରୁ ଟିକେ ଟିକେ ପ୍ରୁନିଂ କରିନେବେ, କାହିଁକିନା ପ୍ରୁନିଂ କରିନେଲେ ଆପଣଙ୍କର ନୂଆ ନୂଆ ଶାଖା ବାହାରିବ। ଯେତେ ନୂଆ ଶାଖା ବାହାରିବ, ସେଥିରେ ନୂଆ କଢ଼ ବାହାରିବ। ଗଛକୁ ଘନ କରିବା ପାଇଁ ଆଉ ବହୁତ ସାରା କଢ଼ ଆସିଲେ ସେଠି ବହୁତ ସାରା ଫୁଲ ଫୁଟିବ। ତେଣୁକରି ଆମକୁ ଡାଳ ଗୁଡ଼ିକୁ କାଟିବାକୁ ପଡ଼ିବ। ଆଉ ଟିକେ ଟିକେ ଉପରୁ, ଏବେ ତ ଟାଇମ୍ ନାହିଁ ଆଉ, ତେଣୁ ଆପଣ ଉପରୁ ଟିକେ ଟିକେ ତାକୁ କାଟି ନେବେ। ଆଉ ଯେଉଁ କାଟିଥିବା ଡାଳକୁ ମଧ୍ୟ ଫୋପାଡ଼ିବେନି, ତାକୁ ଗଛ ଲଗାଇବେ। ଦେଖନ୍ତୁ, ଏଇଠି ହେଉଛି ମୋର ହଳଦିଆ ଯେଉଁ ଗଛଟି ଦେଖେଇଥିଲି, ଇଏ ହେଉଛି ମୋର ଗ୍ରାଫ୍ଟିଂ ଗଛ। ଆଉ ସେଥିରେ ଯେତେକ ସବୁ ଅନାବନା ଘାସ ଥିବ, ତାକୁ ମଧ୍ୟ ଉପାଡ଼ିକି ଫିଙ୍ଗିଦେବେ। ନହେଲେ ଏଇ ଅନାବନା ଘାସ କ'ଣ କରିବ ନା ଆପଣଙ୍କ ଯେଉଁ ଯାହା ସାର ପ୍ରୟୋଗ କରୁଛନ୍ତି, ସେ ମଧ୍ୟ ତାକୁ ଗ୍ରହଣ କରିବ, ଯାହାଫଳରେ ଆମର ଗୋଲାପ ଗଛକୁ ଯଥେଷ୍ଟ ପରିମାଣର ଖାଦ୍ୟ ସାର ମିଳିବ ନାହିଁ ଆଉ ଆମର ଗଛ ଭଲ ଭାବେ ଗ୍ରୋଥ୍ କରିବ ନାହିଁ ଆଉ ସେଥିରେ ଭଲ ମଧ୍ୟ ଫୁଲ ଫୁଟିବ ନାହିଁ। ତେଣୁ ଯେତେକ ଅନାବନା ଗଛ ଉଠିଥିବ, ତାକୁ ଓପାଡ଼ି ଫିଙ୍ଗିଦେବେ। ଗଛ ଯଦି ଶୁଖିଲା ପତ୍ର ଥାଏ କିମ୍ବା ପତ୍ର ପାଚି ଯାଏ, ତାକୁ ମଧ୍ୟ ହଟାଇ ଦେବେ। ନହେଲେ ସେଇ ପତ୍ର ଗୁଡ଼ିକ ମଧ୍ୟ କିଛି ଏନର୍ଜି ଗ୍ରହଣ କରିବ। ଅଯଥା ସେ ପତ୍ରରେ କୌଣସି କିଛି କାମ ନାହିଁ। ସେଥିରେ ଖାଦ୍ୟ ବି ଗଛ ଯେଉଁ ପ୍ରସ୍ତୁତ କରୁଛି ପତ୍ର ମାଧ୍ୟମରେ, ସେଥିରେ କିଛି ପ୍ରସ୍ତୁତ କରିବ ନାହିଁ। ଏପରି ଯଦି ଗଛକୁ ପୋକ କାଟି ଦେଇଛି, ସେ ପୋକ କଟା ପତ୍ରକୁ ମଧ୍ୟ ଆପଣ ଫିଙ୍ଗିଦେବେ। ଏହାପରେ ମାଟିକୁ ଟିକେ ହାଲକା ହାଲକା ଖୁର୍ସେଇ ଦେବେ। ମାସକରେ ଆମେ ଦୁଇଥର ମାଟିକୁ ଖୁର୍ସେଇବା ଦରକାର। ମାଟିକୁ ଖୁର୍ସିଲେ କ'ଣ ହେବ ନା ସେଥିରେ ମାଟି ହାଲକା ହେବ ଆଉ ମାଟି ମଧ୍ୟକୁ ବାୟୁ ପ୍ରବେଶ କରିବ, ଯାହାଫଳରେ ଆମର ଗଛକୁ ଅକ୍ସିଜେନ୍ ମିଳିବ। ଆଉ ଯେତେବେଳେ ଖାଦ୍ୟ ସାର ଦେବେ, ତା ପୂର୍ବରୁ ତ ଆପଣଙ୍କୁ ନିଶ୍ଚିନ୍ତ ବି ତାକୁ ଖୁର୍ସେଇବାକୁ ପଡ଼ିବ ମାଟିକି। ଆଉ ଏହିପରି ହାଲକା ହାଲକା ଖୁର୍ସେଇ ଦେବେ। ଏହା ମୋର ମାଟି ଓଦା ଅଛି, ତେଣୁ ମୁଁ ଏହାକୁ ଏକ ଦିନ ଖରା ଦେବି। ଖରା ଦେଲେ କ'ଣ ହେବ ନା ମାଟି ଶୁଖିଯିବ। ଶୁଖିଲେ ଆମେ ଯେଉଁ ଖାଦ୍ୟ ସାର ଦେବା, ସେ ଜଲ୍ଦି ଅବଜର୍ଭ କରିବ, ଆମ ଗଛକୁ ତା ଖାଦ୍ୟ ସାର ଜଲ୍ଦି ଯୋଗାଇବ। ଆପଣ ମାଟି ଖୁର୍ସିବା ପୂର୍ବରୁ ତାକୁ ଗୋଟେ ଦିନ ପାଣି ଦେବା ବନ୍ଦ କରିଦେବେ। ଏଥର ଆମେ କିଛି ସାର ଏଥିରେ ପ୍ରୟୋଗ କରିବା। ଚାଲନ୍ତୁ ଦେଖିନେବା। ଆପଣ ଯେତିକି ପରିମାଣ ଗୋବର ଖତ ନେବେ, ସେତିକି ପରିମାଣ ନେବେ ବର୍ମି କମ୍ପୋଷ୍ଟ। ଏଇଟା କଦଳୀ ଚୋପାର ପାଉଡ଼ର, ଏଇଟା ହେଉଛି ସୋରିଷ ଖଲି ପାଉଡ଼ର, ଏଇଟା ହେଉଛି ହଳଦୀ ଗୁଣ୍ଡ ଆଉ ଏଇଟା ଗୋଟେ ଲିକ୍ୱିଡ଼ ଖାଦ୍ୟ। ଏବେ ଏସବୁକୁ ଆମେ ମିକ୍ସ କରିବା। ପ୍ରଥମେ ନେବି ଗୋବର ଖତ। ଗୋବର ଖତରେ ନାଇଟ୍ରୋଜେନ୍ ପରିମାଣ ବହୁତ ପରିମାଣ ଥାଏ, ଯାହା ଆମର ଗଛକୁ ହୃଷ୍ଟପୁଷ୍ଟ କରିଥାଏ। ଆଉ ଏ ହେଉଛି ବର୍ମି କମ୍ପୋଷ୍ଟ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଧିକ ମାତ୍ରାରେ ଥାଏ, ଯାହା ଆମର ଗଛକୁ ହୃଷ୍ଟପୁଷ୍ଟ ଆଉ ଗ୍ରିନନେସ୍ ବଢ଼ାଇଥାଏ। ଆଉ ଏଇଟା ହେଲା କଦଳୀ ଚୋପା, ଯେ ପୋଟାସିୟମ୍ ରିଚ୍ ପାଉଡ଼ର। କଦଳୀ ଚୋପାରେ ପୋଟାସିୟମ୍ର ପରିମାଣ ଅଧିକ ଥାଏ, ଯାହା ଆମର ବହୁତ କଢ଼ ଏବଂ ଫୁଲ ଆସିବାରେ ସାହାଯ୍ୟ କରେ। ଏଇଟା ହେଉଛି ସୋରିଷ ଖଲି। ସୋରିଷ ଖଲି ପାଉଡ଼ରକୁ ଏନ୍ ପି କେ କହିବା। ଏଥିରେ ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍ ବହୁତ ମାତ୍ରାରେ ଥାଏ। ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଯେ ଆମର ଆଣ୍ଟିସେପ୍ଟିକ୍ର କାମ କରିବ, ଆମ ମାଟିକୁ ଜୀବାଣୁମୁକ୍ତ କରିବ, ଗଛର ଚେରରେ ଫଙ୍ଗସ୍ ଲାଗିବ ନାହିଁ, ଗଛକୁ ରୋଗମୁକ୍ତ କରିବ। ଏସବୁକୁ ଭଲ ଭାବରେ ମିକ୍ସ କରି ଗଛରେ ଦେବା। ମୁଁ ପ୍ରଥମରୁ କହିଛି, ଯେତେବେଳେ ଆମେ ଖାଦ୍ୟ ସାର ଗଛକୁ ଦେବା, ସେତେବେଳେ ଆମେ ମାଟିକୁ ଟିକେ କୋଡ଼ିବାକୁ ପଡ଼ିବ। କୋଡ଼ିଲେ ମାଟି ଟିକେ ହାଲକା ହେଇଯିବ। ଆମେ ଯେଉଁ ଖାଦ୍ୟ ସାର ଦେବା, ତାହା ଜଲ୍ଦି ଅବଜର୍ଭ କରିବ ଆଉ ଆମର ଗଛକୁ ତାହା ଜଲ୍ଦି ପହଞ୍ଚାଇବ, ଯାହାଫଳରେ ଆମର ଗଛ ଶୀଘ୍ର ଗ୍ରୋଥ୍ କରିବ। ପ୍ରସ୍ତୁତ କରିଥିବା ଖାଦ୍ୟ ସାରକୁ ଯେତେବେଳେ ଦେବା, ତା'ର ମୂଳରୁ 2-3 ମୁଠା ମାଟିକୁ ପ୍ରଥମେ କାଢ଼ି ଆଣିବା। କାଢ଼ି ଆଣି ଆଉ 2-3 ମୁଠା ଆମେ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛେ, ସାର ପ୍ରସ୍ତୁତ କରୁଛେ, ତାହାକୁ ଦେଇଦେବା ଆଉ ତା ଉପରେ ସେଇ ପୁରୁଣା ମାଟିକୁ ତାକୁ ଘୋଡ଼େଇ ଦେବା, ଯାହାଫଳରେ ଜଲ୍ଦି ତାହା ଆମର ଚେର ପାଖରେ ପହଞ୍ଚିବ ଆଉ ସେ ଚେର ତାହାକୁ ଗ୍ରହଣ କରି ଆମର ଗଛକୁ ପହଞ୍ଚାଇବ। ଆଉ ଯେତେବେଳେ ଆପଣ ମାଟି ଯେଉଁ ସାର ଦେଇକି ମାଟି ଘୋଡ଼ଉଛନ୍ତି, ଦେଖିନେବେ ଏଇଟା ଯଦି ଦେଶୀ ଗଛ ତା'ର ମାଟି ଦେଲେ ଚଳିବ। ଆପଣଙ୍କ ଗୋଲାପ ଗଛରେ ଯଦି ଗ୍ରାଫ୍ଟିଂ ହୋଇଥିବ, ତାହେଲେ ଗ୍ରାଫ୍ଟିଂ ଏରିଆକୁ ଛାଡ଼ିକି ଆପଣ ମାଟି ଦେବେ। ଗ୍ରାଫ୍ଟିଂ ଏରିଆ ଯେମିତି ଉପରକୁ ଦିଶୁଥିବ। ଆପଣ ଗ୍ରାଫ୍ଟିଂ ଏରିଆକୁ ଜମା ଘୋଡ଼େଇବେ ନାହିଁ, କାହିଁକିନା ଏହିଠାରୁ ହିଁ, ଗ୍ରାଫ୍ଟିଂ ଏରିଆରୁ ହିଁ ନୂଆ ନୂଆ ବ୍ରାଞ୍ଚ ବି ବାହାରିଥାଏ। ଆପଣ ଗ୍ରାଫ୍ଟିଂ ଏରିଆରେ ଯଦି ମାଟି କଭର୍ କରି, ତେଣୁ ମାଟି କଭର୍ କରିବା ପୂର୍ବରୁ ଏହାକୁ ଟିକେ ଧ୍ୟାନରେ ରଖିବେ। ଖତ ସାର ଦେବା ପରେ ଏଇ ଅର୍ଗାନିକ୍ ଟିଟିକୁ ଆମେ ଗଛକୁ ପିଆଇବା। ଏ ବ୍ୟବହାର ନ ହୋଇଥିବା ଚାହାପତି, 1 ଚାମଚ ଚାହାପତିକୁ 4-5 ଘଣ୍ଟା ପାଣିରେ ବତୁରାଇ ଦେବେ। ସେଇ ପାଣିକୁ ଛାଣି ଆପଣ ଗଛରେ ଦେବେ, କିନ୍ତୁ ଏହାକୁ ଡାଇରେକ୍ଟ ଦେବେ ନାହିଁ। ଏଥିରେ ଯେତିକି ଆପଣ 1 ଗ୍ଲାସ୍ ପାଣିରେ ବତୁରାଇଛନ୍ତି, ମାନେ ତା ଦେହରେ ଆହୁରି 2 ଗ୍ଲାସ୍ ପାଣିକୁ ଡାଇଲ୍ୟୁଟ୍ କରିବେ। ପାଣିକୁ ଭଲ ଭାବରେ ମିଶାଇ ତାହାକୁ ଗଛରେ ଦେଇଦେବେ। ବ୍ୟବହାର ହୋଇଥିବା ଚାହାପତିକୁ ମଧ୍ୟ ଶୁଖାଇ, ଭଲ ଭାବରେ ଧୋଇ ତାକୁ ଶୁଖାଇ ଗଛରେ ଦେଇପାରିବେ। ଚାହାପତି ଦେଲେ ଗଛ ମଜବୁତ ହୋଇଥାଏ ଆଉ ଗଛ ଘନା ହୋଇଥାଏ, ଗଛର ବହୁତ ଗ୍ରୀନନେସ୍ ହୋଇଥାଏ। ଆଉ ଗୋଲାପ ଗଛ ପାଇଁ ଏଇ ଚାହାପତି ହେଉଛି ରାମବାଣର କାମ। ଗୋଲାପ ଗଛରେ ଚାହାପତି ଦେଲେ ପ୍ରଚୁର ମାତ୍ରାରେ ଏଥିରେ ଫୁଲ ଫୁଟିଥାଏ ଓ ଫୁଲର ସାଇଜ୍ ମଧ୍ୟ ବଡ଼ ହୋଇଥାଏ। ଆମେ 15 ଦିନରେ ଥରେ ଏଇ ଚାହାପତିକୁ ଗଛରେ ଦେଇପାରିବା। ଗୋବର ଖତ ଆଉ ବର୍ମିଂ କମ୍ପୋଷ୍ଟ ଯେଉଁ ଖତ ବନେଇକି ଦେଲି, ତାହାକୁ ଆମେ ମାସକୁ ଥରେ ଦେବା। ଆପଣଙ୍କ ଗୋଲାପ ଗଛରେ ବହୁତ ଫୁଲ ପାଇବା ପାଇଁ ଏହିପରି ଆପଣ ଗଛର କେୟାର ନିଅନ୍ତୁ। ଦେଖିବେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଆସିବ ଆଉ ବହୁତ ବଡ଼ ସାଇଜ୍ର ଫୁଲ ଆସିବ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଏତେ ସମୟ ଧରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।